ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକତିର ଭାବବନ୍ଧାକୁ। ସେଦିନ କ'ଣ ପାଇଁ ବଡ଼ଦାଣ୍ଡରେ ରଥ ଅଟକି ଯାଇଥିଲା, କ'ଣ ପାଇଁ ପ୍ରତ୍ୟେକ ବର୍ଷ ବଳଗଣ୍ଡିଠାରେ ରଥ ଅଟକି ରହେ, କେଉଁ ଅଣହିନ୍ଦୁ ଭକ୍ତକୁ 22 ପାହାଚ ଦେଇ ଆନନ୍ଦ ବଜାର ଯିବା ପାଇଁ ଅନୁମତି ମିଳିଥିଲା, ମୁଁ ସେମିତି ଏକ ଭକ୍ତ ବିଷୟରେ ଆଲୋଚନା କରିବାକୁ ଯାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉରଙ୍ଗଜେବଙ୍କ ଶାସନ କାଳରେ କଟକର ସୁବେଦାର ଥାଆନ୍ତି ଲାଲବେଗ। ସେ ବହୁତ ହିଂସ୍ର ପ୍ରକୃତିର ଥିଲେ। ଲୋଲୁପ, ନାରୀମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି ଥିଲା। ସେ ରୀତିମତ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଥିଲେ। ତ ଦିନେ ଏମିତି କଟକରୁ ପୁରୀ ଯାଉଥାନ୍ତି। କଟକରୁ ପୁରୀ ଯିବା ବାଟରେ ପିପିଲି ପାଖରେ ପଡ଼େ ଦାଣ୍ଡ ମୁକୁନ୍ଦପୁର। ସନ୍ଧ୍ୟା ହେଇ ଆସିଲାଣି। ଯୁବତୀମାନେ ସାନ୍ଧ୍ୟକର୍ମ, ଶୌଚାଦି କର୍ମ ସାରି ଘରକୁ ଫେରୁଥାନ୍ତି। ତ ତାଙ୍କର ଲକ୍ଷ୍ୟ ପଡ଼ିଗଲା ଲାଲବେଗଙ୍କ ଉପରେ। ତ ଭୟରେ ଯେ ଯୁଆଡ଼େ ପଳେଇଲେ, କିନ୍ତୁ ସେଦିନ ଯାଇପାରିନଥିଲା ବ୍ରାହ୍ମଣୀ ସୁନ୍ଦରୀ ବାଲ୍ୟ ବିଧବା ତରୁଣୀଟିଏ। ତାକୁ ଲାଲବେଗ ଜୋର ଜବରଦସ୍ତି ତା ସହିତ ନେଇଯାଇଥିଲେ। ସେ କିନ୍ତୁ ବହୁତ କାକୁତି ମିନତି ହୋଇଥିଲା। କହିଲେ, "ମୋତେ ଛାଡ଼ିଦିଅ, ମୋ ଘରେ ମୋର ବୃଦ୍ଧ ଶାଶୁ ଶ୍ୱଶୁର ଅଛନ୍ତି, ମୋ ବିନା ସେ କେମିତି ଚଳିବେ, କ'ଣ କରିବେ?" କିନ୍ତୁ ତାର ଆତୁର କାକୁତି ମିନତି ଲାଲବେଗଙ୍କ କାନରେ ପଡ଼ିନଥିଲା। ସେ ଜବରଦସ୍ତି କଟକ ନେଇଯାଇଥିଲେ। ସେଇଠି ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ମନା କରିଥିଲେ। କହିଲେ, "ମୁଁ ବ୍ରାହ୍ମଣୀ, ତ ମୁଁ ଯବନ କୂଳରେ ବାହା ହେଇପାରିବି ନାହିଁ।" ସେ କିନ୍ତୁ ବହୁତ ବାଧ୍ୟ କରିଥିଲେ। କହିଲେ, "ହଉ, ତୁମ କଥାରେ ରାଜି ହେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।" ସେ ପଚାରିଲେ, "କି ସର୍ତ୍ତ?" ନା, "ମୁଁ ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କୁ ପୂଜା କରିବି।" ତାଙ୍କ ସର୍ତ୍ତରେ ରାଜି ହୋଇଥିଲେ। ତାଙ୍କର ବାହାଘର ବି ହେଲା। ଏମିତି କିଛି ଦିନ ଯାଆନ୍ତେ, ଦିନେ ଏବଂ ତାଙ୍କ ନାଁ ଦେଇଥିଲେ ସେ ଫତିମା। ଏମିତି ଦିନେ କିଛି ଦିନ ଗଲା ପରେ ଫତିମା ଏମିତି ରାତିରେ ଶୋଇଥିଲେ। ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଲେ ଯେ ତୋ ଗର୍ଭରୁ ଯେଉଁ ସନ୍ତାନଟି ଜାତ ହେବ, ସେ ମୋର ପରମ ଭକ୍ତ ହେବ। ଏଇଟା ଶୁଣି ତ ଫତିମା ବହୁତ ଖୁସି ହେଲେ, ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଲେ। ଏମିତି କିଛି ଦିନ ଗଲା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା, ଯାହାର ନାମ ଲାଲବେଗ ଅତି ଖୁସିରେ ତା ନାଁ ଦେଇଥିଲେ ସାଲବେଗ। ପୁତ୍ରଟି ଚନ୍ଦ୍ରକଳା ପର୍ଯ୍ୟନ୍ତ ପରି ବଢ଼ିବାକୁ ଲାଗିଲା, କିନ୍ତୁ ତା ପାଖରେ କୌଣସି ପ୍ରକାର ଗୋଟେ ଭକ୍ତ ସୁଲଭ ଢଙ୍ଗ ଦେଖାଯାଉନଥିଲା। ତାଙ୍କ ବାବାଙ୍କ ସହିତ ସେ ଯୁଦ୍ଧବିଦ୍ୟା ଶିଖୁଥିଲେ, ଯୁଦ୍ଧ କରିବା ପାଇଁ ଯାଉଥିଲେ। ତାଙ୍କର ବାହୁବଳରେ ସେ ପରାକ୍ରମୀ ହୋଇସାରିଥିଲେ। ଏଗୁଡ଼ାକ ସବୁ ଦେଖି ଫତିମା ବିବିଙ୍କର ମନ ବହୁତ ଦୁଃଖ ହୁଏ। କହିଲେ, "ମୋତେ ତ ସ୍ୱପ୍ନ ଦେଇଥିଲେ ମୋ ପୁଅ ବଡ଼ ଭକ୍ତ ହେବ, କିନ୍ତୁ ସେ ତ ତା ପାଖରେ କୌଣସି ଭକ୍ତ ସୁଲଭ ଗୁଣ ଦେଖାଯାଉନି। ତୁ ହିଁ ତାକୁ ରକ୍ଷା କରିବୁ, ତୁ ହିଁ ତୋ ଇଚ୍ଛା ତୁ ପୂରଣ କର।" ଏମିତି କିଛି ଦିନ ଗଲା ପରେ ଦିନେ ଯୁଦ୍ଧ କରିବାକୁ ଯାଇଥାନ୍ତି। ଓଡ଼ିଶାର ରାଜାଙ୍କ ସହିତ ଯୁଦ୍ଧ କରୁ କରୁ ସେ କ୍ଷତାକ୍ତ ହୋଇ ଆସିଲେ। ସେ ଏତେ ଜୋରେ କ୍ଷତାକ୍ତ ହୋଇ ଆସିଥିଲେ ଯେ କିନ୍ତୁ ସେ ଚାଲି ପାରୁନଥିଲେ। ତାଙ୍କ ମା କହିଲେ, "ଆରେ, ମୁଁ ତୋତେ ମନା କରୁଥିଲି, ତୁ କ'ଣ ପାଇଁ ଯାଉଛୁ ଯୁଦ୍ଧ କରିବା ପାଇଁ?" ହେଲେ ସେ କ୍ଷତର ପରିମାଣ ଏତେ ଥିଲା ଯେ ବହୁ ଦିନ ପର୍ଯ୍ୟନ୍ତ ସେ କ୍ଷତ ଶୁଖିଲାନି, ବିଲକୁଲ ସେ ଭଲ ହେଉନଥାନ୍ତି। ତାଙ୍କଠୁ ଲାଲବେଗ ମଧ୍ୟ ଆଶା ଛାଡ଼ି ଦେଇଥିଲେ, ପୁଅ ଆଉ ଭଲ ହେବନି। କିନ୍ତୁ ତାଙ୍କର ମା ସବୁବେଳେ ତାଙ୍କର ସେବା କରନ୍ତି। ଏଗୁଡ଼ା ସବୁ ଦେଖିକି ଦିନେ ସାଲବେଗ ତାଙ୍କ ମାଆଙ୍କୁ ପଚାରିଲେ, "ମା, ମୁଁ ତ ଭଲ ହେଉନାହିଁ, ତୁ ମୋତେ ବିଷ ଦେଇକି ମାରିଦେଉନୁ।" ନା, "କ'ଣ ପାଇଁ?" ନା, "ବାପା ତ ମୋ କଥା ଭୁଲିଗଲେ, ତୁ କ'ଣ ପାଇଁ ମୋ ସେବା କରୁଛୁ?" ନା, ତୁ ବି ମୋତେ ବିଷ ଦେଇଦେ, ମୁଁ ବି ମରିଯିବି।" ସେ କହିଲେ, "ନାଇଁ, ଆଉ ତୋ ବାପା ସିନା ଯବନ, ମୁଁ ପରା ବ୍ରାହ୍ମଣୀ, କିନ୍ତୁ ମୁଁ ସେ କାମ କରିପାରିବିନି।" ନା, "ମୋତେ କିନ୍ତୁ ବହୁତ କଷ୍ଟ ହେଉଛି।" ନା, "ତୁ ଗୋଟେ କାମ କର, ଜଗନ୍ନାଥଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ମନ ଭିତରେ ଡାକେ, ତୁ ଜଲ୍ଦି ଭଲ ହେଇଯିବୁ।" ସେ କହିଲେ, "ଜଗନ୍ନାଥ କିଏ?" ନା, "ଜଗନ୍ନାଥ ହେଉଛନ୍ତି ଆମର ଉତ୍କଳର ଆରାଧ୍ୟ ଦେବତା, ତୁ ତାଙ୍କୁ ଡାକେ, ତୁ ଭଲ ହେଇଯିବୁ।" ସେ ସେଇଠୁ ସେ ମୃତ୍ୟୁ ଶଯ୍ୟାରେ ଜଗନ୍ନାଥଙ୍କୁ ଡାକିଲେ। କହିଲେ, "ମୁଁ ଯଦି ସତରେ ରୋଗ ଶଯ୍ୟାରୁ ଭଲ ହେଇଯାଏ, ମୁଁ ସାରା ଜୀବନ ତୋର ସେବା କରିବି, ସାରା ଜୀବନ ତୋର ଦାସ ହୋଇ ରହିବି।" ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କୁ ମନ ଭିତରେ ଡାକନ୍ତି, କିନ୍ତୁ ଭଲ ହୁଅନ୍ତିନି। ଏକଥା ଦେଖି ମା' ବି ତାଙ୍କର ଆଶା ଛାଡ଼ିଦେବାକୁ ବସିଲେ। କହିଲେ, ଯଦି ମୋ ପୁଅ ଭଲ ନ ହେବ, ତାହେଲେ ମୁଁ ଆମେ ମା' ପୁଅ ଦୁଇ ଜଣ ଯାକ ଆତ୍ମାହୁତି ଦେବୁ। ଏମିତି କିଛି ଗଲା। ଭକ୍ତର ନିବେଦନ ଭକ୍ତବତ୍ସଳ ଭଗବାନଙ୍କ ପାଖରେ ପହଞ୍ଚିଲା। ଦିନେ ଦିନେ ସାଲବେଗ ଶୋଇଥାନ୍ତି। ରାତିରେ ଗୋଟେ ବାଳକ ରୂପରେ ଜଗନ୍ନାଥ ଆସିଲେ ଓ ହାତରେ ବିଭୂତି ନେଇକି କହିଲେ, ନେ ସାଲବେଗ, ଉଠ, ଏ ବିଭୂତି ନିଅ, ତୁମ ଦେହରେ ଲଗାଅ ଆଉ ତୁମେ ଏଥିରୁ ଭଲ ହେଇଯିବ। ସାଲବେଗ ମଧ୍ୟ ଉଠିଲେ, ଦେହରେ ନିଜ ହାତରେ ବିଭୂତି ନେଇ ଦେହରେ ଲଗେଇଲେ, ଯଥାବତ ପୁଣି ଶୋଇପଡ଼ିଲେ। ସକାଳୁ ଉଠି ଦେଖିଲେ ସେ ପୁରା ସୁସ୍ଥ। ଦେହରେ କ୍ଷତ ଚିହ୍ନ ଅଛି, କିନ୍ତୁ କ୍ଷତ ନାହିଁ। ଏକଥା ଦେଖି ସେ ବହୁତ ଖୁସି ହେଇଗଲେ। ତାଙ୍କ ମାଆଙ୍କୁ ଡାକି ଦେଖେଇଲେ, କହିଲେ, ଦେଖ, ମୁଁ ଭଲ ହେଇଯାଇଛି। ଦୁଇ ଜଣଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବୋହି ପଡ଼ୁଥାଏ। ସେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଥାନ୍ତି, ଯାହା ହଉ, ତୁମେ ଆମର ଦୁଃଖ ଦୂର କଲ। ସେ ଏକ ଏହା ଭିତରେ ମଧ୍ୟ ସେ ତାଙ୍କର ପିତାଙ୍କର ଗୁଣକର୍ମ ଗୁଡ଼ା ଜାଣି ସାରିଥାନ୍ତି। ସେ ତାଙ୍କ ମାଆଙ୍କୁ, ସାଲବେଗ ତାଙ୍କ ମାଆଙ୍କୁ କହିଲେ, କହିଲେ, ଏତେ ବଡ଼ ବନ୍ଧୁ, ଏତେ ବଡ଼ ଭଗବାନ ଥାଉ ଥାଉ ମୋତେ ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ବିଳାସରୁ ମୋତେ କ'ଣ ମିଳିବ ମା? ମୁଁ ଏଠି ରହିବାକୁ ଚାହୁଁନି। ସେ ସିଏ ସେ ମା, ମୁଁ ଭଗବାନଙ୍କୁ କେମିତି ପାଇବି? ମା ସେଇଠୁ କହିଲେ, ତୁ ସଂସାର ପରିତ୍ୟାଗ କରିଦେ। ତ ସିଏ ସବୁଦିନ ସାଧୁସଙ୍ଗମାନଙ୍କ ସହିତ ସତ୍ସଙ୍ଗ କଲେ। ଭାରତ ବର୍ଷରେ ଏମିତି କୌଣସି ଜାଗା ନାହିଁ, କୌଣସି ତୀର୍ଥସ୍ଥାନ ନାହିଁ, ସେ ନ ବୁଲିଛନ୍ତି। ସବୁଆଡ଼େ ତୀର୍ଥକ୍ଷେତ୍ରରେ ବୁଲି ଆସିଛନ୍ତି। ଦିନେ ତାଙ୍କର ଇଚ୍ଛା ହେଲା, ମୁଁ ଶ୍ରୀକ୍ଷେତ୍ର ଯିବି। ତ ସେ ଶ୍ରୀକ୍ଷେତ୍ରକୁ ଆସିଲେ। ସେ ତାଙ୍କର ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁମାନେ ପ୍ରବେଶ କରିପାରନ୍ତି ନାହିଁ। ତ ସିଏ ଜଗନ୍ନାଥଙ୍କୁ କେମିତି ଦେଖିବେ? ତ ଇଚ୍ଛା କଲେ, ଜଗନ୍ନାଥ ତ ରଥଯାତ୍ରାରେ ବାହାରକୁ ଆସନ୍ତି, ତ ମୁଁ ସେଇ ମୌକାରେ ଜଗନ୍ନାଥଙ୍କୁ ରଥରେ ଦେଖିଦେବି। ତ ଜଗନ୍ନାଥ ରଥଯାତ୍ରା ଆସିଲା। ପୁରୀ ଯିବା, ପୁରୀ ବାହାରିଲେ ସାଲବେଗ। 700 ବହୁତ ବାଟ ଚାଲି ଚାଲି ଆସିଥାନ୍ତି। ଥକାଜନିତ କଷ୍ଟ ଯୋଗୁଁ ସେ ଆଉ ଚାଲି ପାରୁନଥାନ୍ତି। ପାଦ ଶିଥିଳ ହୋଇଯାଉଥାଏ, ମନ ଭାଙ୍ଗି ପଡ଼ୁଥାଏ। କିନ୍ତୁ 749 କୋଷ ଦୂରରୁ ଭଗବାନଙ୍କୁ ଡାକିଲେ, ହରେ ଜଗନ୍ନାଥ, ମୁଁ ଯାଉଛି, ମୁଁ ଗଲା ପର୍ଯ୍ୟନ୍ତ ତୁ ସେଇଭଳି ରଥରେ ଥିବୁ। ତ ଭକ୍ତର ଭକ୍ତବତ୍ସଳ ଭଗବାନ ଭକ୍ତର ଦୁଃଖ ଶୁଣିଲେ। ଆଡ଼େ ରଥ ଟୋପେ ବି ଗଡ଼ୁନଥାଏ। ତ ଏପଟେ ପଣ୍ଡା, ପଡ଼ିହାରୀ, ଭକ୍ତ ସମସ୍ତଙ୍କ ମନ ବିଚଳିତ, କ'ଣ ହେଇଛି, ଜଗାର ରଥ ଗଡ଼ୁନାହିଁ। ତ ଗଜପତି ନିଛାଡ଼ି ହେଲେ। ଗଜପତି ଭଗବାନଙ୍କୁ ଡାକିଲେ, କ'ଣ ହେଇଛି, କ'ଣ ଭୁଲ ହେଇଛି? ଜଗନ୍ନାଥ ପ୍ରକଟ ହେଇକି କହିଲେ, ଦେଖ, ମୋର ଭକ୍ତ ଆସୁଛି ମୋତେ ଦେଖିବା ପାଇଁ। ସେ ଆସିଲେ ରଥ ଗଡ଼ିବ, ତା ପୂର୍ବରୁ ରଥ ଗଡ଼ିବନି। ତୁମେ ତାକୁ ଜଲ୍ଦି ଆଣିବା ପାଇଁ ବ୍ୟବସ୍ଥା କର। 749 କୋଷ ଦୂରରେ ଅଛି ମୋର ଭକ୍ତ, ତାକୁ ଶ୍ରୀକ୍ଷେତ୍ର ଆଣିବା ପାଇଁ ବ୍ୟବସ୍ଥା କର। ନିଜ ଗଜପତି ଗଲେ, ତାଙ୍କୁ ଆଣିଲେ। ଆଣିଲା ପରେ ସେ ଯେମିତି ରଥକୁ ଛୁଇଁ ଦେଇଛନ୍ତି, ରଥ ତା ବାଟରେ ଗଡ଼ିବାକୁ ଲାଗିଲା। ମୁକୁନ୍ଦ ଦେବ ଏଥିରେ ଖୁସି ହୋଇ ତାଙ୍କୁ 22 ପାହାଚ ଦେଇ ଆନନ୍ଦ ବଜାର ଯିବା ପାଇଁ ଅନୁମତି ଦେଇଥିଲେ, ସେ ଅଣହିନ୍ଦୁ ହେଲେ ବି। ତ ଏମିତି କିଛି ଦିନ ଗଲା। 1405 ଖ୍ରୀଷ୍ଟାବ୍ଦରେ ତାଙ୍କର ଅନ୍ତିମ ସମୟ ଆସି ପହଞ୍ଚିଲା। ଅନ୍ତିମ ସମୟ ଯେତେବେଳେ ଆସି ପହଞ୍ଚିଲା, ତ ହିନ୍ଦୁମାନେ କହିଲେ, ସେ ଜଗନ୍ନାଥଙ୍କର ପରମ ଭକ୍ତ, ଆମେ ତାଙ୍କୁ ଶ୍ମଶାନରେ ଦାହ କରିବୁ। ମୁସଲମାନ ମାନେ କହିଲେ, ନାଇଁ, ସେ ଆମର ମୁସଲମାନ ଲୋକ, ତ ଆମେ ତାଙ୍କୁ କବର ଦେବୁ। ଏକଥା ଶୁଣି ଭକ୍ତ ସାଲବେଗ ବହୁତ ବିଚଳିତ ହେଲେ। ଜଗନ୍ନାଥଙ୍କୁ ଡାକିଲେ, କହିଲେ, ମୁଁ ଏମିତି କୂଳରେ ଜାତ ହେଲି, ନା ତୋ ମନ୍ଦିରକୁ ଯାଇପାରୁଛି, ନା ସାଲବେଗ, ନା ମସଜିଦକୁ ଯାଇପାରୁଛି। ମୁଁ କାହାର ହେଇପାରୁନି, ନା ହିନ୍ଦୁର ହେଇପାରୁଛି, ନା ମୁସଲମାନଙ୍କ ମାନଙ୍କର ହେଇପାରୁଛି। ତ ମୁଁ ସିନା ତୋ ମନ୍ଦିରକୁ ଯାଇପାରିବିନି, ତୋର ମୋ ପାଖକୁ ଆସିବାର ଅସୁବିଧା କ'ଣ ଅଛି? ତ ଏ ଡାକିବା ଭିତରେ, କହିବା ଭିତରେ ଜଗନ୍ନାଥଙ୍କ ପାଖରେ ତାଙ୍କର କଥା ପହଞ୍ଚିଛି। ଜଗନ୍ନାଥ ଆସି ପ୍ରକଟ ହେଇ ତାଙ୍କୁ କହିଛନ୍ତି, ତୋ ପାଖକୁ ମୁଁ ବର୍ଷକୁ ଦୁଇଥର ଯିବି। ତୁ ଗୋଟିଏ ଥର କ'ଣ ମୋତେ ଡାକୁଛୁ? ମୁଁ ତୋ ପାଖକୁ ଦୁଇଥର ଯିବି। ତ ରସିଆ ବାଉରୀ ବଡ଼ଦାଣ୍ଡରେ ହିଁ ତାଙ୍କର ଦେହତ୍ୟାଗ କରିଛନ୍ତି। ତାଙ୍କର ବଳଗଣ୍ଡିଠାରେ, ପୁରୀର ବଳଗଣ୍ଡିଠାରେ ତାଙ୍କର ସମାଧି ଦିଆଗଲା। ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ରଥ ଯେତେବେଳେ ଗୁଣ୍ଡିଚା ମନ୍ଦିର ଯାଏ, ତ ବଳଗଣ୍ଡି ଛକଠାରେ ଜଗନ୍ନାଥ ନିମିଷ ରହିଯାଆନ୍ତି। ପୁଣି ଫେରିଲା ବେଳେ ଅନୁରୂପ ପରିସ୍ଥିତି ହୁଏ, ଜଗନ୍ନାଥ ସେଇଠି ହିଁ ରୁହନ୍ତି। ଯେତେ କଷ୍ଟ, ଯେତେ ଜୋରରେ ରଥ ଯାଉଥାଉ ନା କାହିଁକି, ସେଇଠି ହିଁ କିଛି ସମୟ ଅଟକି ଯାଆନ୍ତି। ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ସେଇ କିଛି ତାଙ୍କର ଜୀବନ ଭିତରେ ସେ ବହୁତ ଭଜନ ଲେଖିଛନ୍ତି, ଯାହାକି ଏବେ ଶ୍ରୀମନ୍ଦିରରେ ବାଜୁଛି। ଏମିତି କେଉଁ କଣ୍ଠଶିଳ୍ପୀ ନାହିଁ ଯେ ତାଙ୍କର ଭଜନ ନ ଗାଇଛି। ଇଏ ହେଉଛି ଗୋଟେ ଭକ୍ତର ଦୃଢ଼ ବିଶ୍ୱାସ ଆଉ ଭଗବାନଙ୍କ ପ୍ରତି ଭକ୍ତର ଆତ୍ମୀୟତା। ଏତିକି କହୁଛି। ପର ଅଧ୍ୟାୟରେ ଆଉ ଗୋଟେ କିଛି ନେଇ ଆସିବି। ତ ଆପଣ ମୋ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ।